এটা ଆମର ଏଇଟା ଆମର କୁଟା ଗଦା ଆମର ପୋଡ଼ି ଗଲା ଆପଣ ଦେଖିପାରୁଛନ୍ତି। ବହୁତ ଦୁଃଖର ବିଷୟ। ଆମର ଯେତିକି ପରିଶ୍ରମ ଥିଲା ଆମର ବୋହିକି ଆଣିଥିଲେ ଆମର ଯେତିକି ସବୁ ମୂଲ୍ୟ ଖର୍ଚ୍ଚ ସବୁ ବର୍ବାଦ ହେଇଗଲା ଆପଣ ଦେଖିପାରୁଛନ୍ତି। କ'ଣ ଅଟୋମେଟିକ୍ ରାତିରେ ଆମେ ପାଖାପାଖି ଶୋଇଛୁ, ସେ ସମୟରେ ନିଆଁ ଲାଗିଲା ଆପଣ ଦେଖିପାରୁଛନ୍ତି। ବହୁତ ଦୁଃଖର କଥା। ପାଖାପାଖି ସେଇ 11ଟା ସମୟରେ ଲାଗିଲା ନିଆଁଟା, ତ ଆମେ ଉଠିଲା ବେଳକୁ ପୁରା ସରିଯାଇଛି ଆପଣ ଦେଖିପାରୁଛନ୍ତି। ତେଣୁ କ'ଣ କରିବା ଆମେ କିଛି ବୁଝିପାରୁନାହୁଁ। ପାଣି ଢାଳିଥିଲୁ ତଥାପି ଆମେ କିଛି କରିପାରିଲୁନି। ତ ଦମକଳ ଡକାଇଥାନ୍ତୁ, ତ ଆମେ ଭାବୁଛୁ ତ ଏହା ତ ସରିଯାଇଛି ପୁରା ଟୋଟାଲି। ଦମକଳ ଡାକି କ'ଣ ଲାଭ ହେବ? ତ ଆପଣ ଦେଖିପାରୁଛନ୍ତି ଆମର ଏମିତି ଅବସ୍ଥା ହେଇଛି। ବହୁତ ଦୁଃଖର ବିଷୟ।